ଆଡମିନିଷ୍ଟ୍ରେସନ ତରଫରୁ ଜିଲ୍ଲା ପ୍ରଶାସନ ତରଫରୁ ଆମର ହସ୍ପିଟାଲ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି ଆଉ ସେଥିପାଇଁ ସମସ୍ତେ ତାଙ୍କୁ ଫୁଲ ତୋଡ଼ା ଆଉ ମିଠା ଦେଇକରି ଆମେ ତାଙ୍କୁ ଏଠୁ ବିଦା କରୁଛୁ ଆଉ ଆଶା କରୁଛୁ ସେମାନେ ପୁଣି ତାଙ୍କ କର୍ମସ୍ଥଳୀକୁ ଯାଇ ପୁଣି ତାଙ୍କର ସେଇ କୋଭିଡ୍ ଏଗେନଷ୍ଟରେ ପୁଣି ତାଙ୍କର ଯୁଦ୍ଧ ଜାରି ରଖନ୍ତୁ। ଆଜି ଆମେ ଏଇ NTPC ଯେଉଁ କଲେଜର ଯେଉଁ ହସ୍ପିଟାଲ ଆମର ସେଠାରୁ 34 କୋଭିଡ୍ ୱାରିୟର ପୋଲିସ ପର୍ସନାଲକୁ ଡିସଚାର୍ଜ କଲୁ। ସେମାନଙ୍କର ଆମର ଇଣ୍ଟରାକ୍ସନରେ ଜଣାପଡ଼ିଲା ଯେ ସେମାନେ ଏଠି ଯେତିକି ଦିନ ରହିଛନ୍ତି 10 ମାନେ ଦେ ଆର୍ ଭେରି ସାଟିସ୍ଫାଏଡ୍। ଆମେ ବି ଟେଲିଫୋନିକାଲି ସେମାନଙ୍କର ଫିଡ଼ବ୍ୟାକ୍ ବି ନେଉଥିଲୁ, ସେମାନଙ୍କର ସୁବିଧା ଅସୁବିଧା ବୁଝୁଥିଲୁ ଓ ସେମାନଙ୍କର ଦେ ଆର୍ ଭେରି ସାଟିସ୍ଫାଏଡ୍। ଗୋଟେ ପଜିଟିଭ୍ ନେଚର୍ ରଖିକି ସେମାନେ ଏତିକି ଦିନ ବିତେଇଲେ ଏବଂ ଭଲ ହେଇକି ଅଲମୋଷ୍ଟ ଘରକୁ ଯାଉଛନ୍ତି ଗୋଟେ ପଜିଟିଭ୍ ଏନର୍ଜି ସହିତ। ତାଙ୍କୁ ଗୋଟେ ବୁକେ ଆଉ ଟୋକନ୍ ଅଫ୍ ଲଭ୍ କିଛି ସୁଇଟ୍ସ ଦେଇକି ଆମେ ତାଙ୍କୁ ବିଦା କଲୁ। ସେମାନେ ଖୁସି ଖୁସି ତାଙ୍କ ଘରକୁ ଫେରିଗଲେ। ଏଠିକାର ହସ୍ପିଟାଲର ଯେଉଁ ସେବା ଦିଆହେଲା ସେଟା ଅତ୍ୟନ୍ତ ଉଚ୍ଚକୋଟୀର। ସେମାନେ ବହୁତ ଡେଡିକେଟେଡ୍ ଷ୍ଟାଫ୍ ଅଛନ୍ତି ଆଉ ଯେଉଁ ଆମର ମେଡ଼ିକାଲ ଟିମ୍ ଅଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ବିହେଭିଅର ଏଠି ରହିଥିଲା, ବହୁତ ଫ୍ୟାମିଲି ଟାଇପ୍ର ମାନେ ପରିବେଶ ଏଠି ରହିଥିଲା, ଆମକୁ ବହୁତ ଖ୍ୟାଲ ରଖୁଥିଲେ। ଜଣେ କୋଭିଡ୍ ୱାରିୟର ହିସାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ଆଜି ଆମେ ଯେତେବେଳେ 10 ପରେ ଆମେ ବାହାରିକି ଯାଉଛୁ ଆମର କୋଭିଡ୍ ହସ୍ପିଟାଲରୁ, ଆମେ ଲୋକମାନଙ୍କୁ ଏଇ ବାର୍ତ୍ତା ଦେବୁ, ସମସ୍ତେ ଏକତା ହୋଇ ଆମେ କାମ କରିବା ଏବଂ ପ୍ରିକସନ୍ ନେଇ ଆମେ କାମ କରିଲେ ଆମ ଦେଶରୁ ଏ ମହାମାରୀକୁ ମୁକ୍ତ କରିପାରିବା।